ଯେତେବେଳେ ତାଙ୍କର ରାଲି ଚାଲିଥିଲା ତାଙ୍କୁ ଯାଇକି ମୁଁ ସରଳ ଭାବରେ କହିଥିଲି ସାର୍ ଗୋଟେ ପ୍ରତିକ୍ରିୟାଟେ ନେବାକୁ ଆସୁଛୁ। ସେ ହାତ ଠାରି ଦେଲେ ଆପଣ ମଧ୍ୟ ଆମ ସାଙ୍ଗରେ ଚାଲିଥିଲେ ଆମେ ପାଖାପାଖି ଗୋଟେ କିଲୋମିଟର ତାଙ୍କ ସାଙ୍ଗରେ ଚାଲିଲା ପରେ ମୁଁ ପୁଣି ସାର୍ଙ୍କୁ ଅନୁରୋଧ କଲି ସାର୍ ଚାଲୁ ଚାଲୁ ପଦେ ହେଲେ ଉତ୍ତର ଦେଇଦିଅନ୍ତୁ। ସେ ଆଉ କିଛି ଉତ୍ତର ନ ଦେଇକି ବରଂ ଆମର ଯେଉଁ ବୁମ୍ଟି ଅଛି ବୁମ୍ଟିକୁ ପେଲିଦେଲେ। ଯେହେତୁ ଏତେ ଭିଡ଼ ଥିଲା ମୁଁ ଗୋଟେ ସାଇଡ଼୍ରେ ଚାଲିଥିଲି ଏବଂ ଆପଣମାନେ ମଧ୍ୟ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସାଙ୍ଗରେ ଥିଲେ। ତାପରେ ସେ ମନ୍ତ୍ରୀ ନିଜେ ଠେଲିଦେବା ସହିତ ତାଙ୍କ ସାଙ୍ଗରେ ଯେଉଁ ଆଉ କିଛି ତାଙ୍କର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏତେ ଜୋରରେ ପେଲିଦେଲେ ମୁଁ ଅଳ୍ପକେ ଦୁର୍ଘଟଣାରେ ବଞ୍ଚିଯାଇଛି। କାରଣ ଏତେ ଭିଡ଼ ଥିଲା କେହି ଜଣେ ବୋଧେ ମହିଳା ବା ଭଦ୍ର ବ୍ୟକ୍ତି ମୁଁ କହିପାରୁନି ସିଏ ଯାହାକି ମୋତେ ସେଠୁ ମାନେ ସପୋର୍ଟ ଦେଇଦେଲେ ଯାହାଫଳରେ କି ମୁଁ ମୁହଁମାଡ଼ି ପଡ଼ିଲି ନାହିଁ। ଏବଂ ମୋର ହାତରେ ମୋର ବୁମ୍ ଥିଲା ତାର ଆମ କ୍ୟାମେରାରେ ଲାଗିଥିଲା ତେଣୁ ଯେହେତୁ ଛନ୍ଦି ହେଇକି ପଡ଼ିଯିବାର ସମୟରେ ଆମ କ୍ୟାମେରାଟି ମଧ୍ୟ ଆଜି ଯାହାକି ଅଳ୍ପକେ ଆମ କ୍ୟାମେରାମ୍ୟାନ୍ ମଧ୍ୟ ସିଏ ଝିଣ୍ଟିଥିବାର ଆପଣ ସମସ୍ତେ ଦେଖିଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ଟିକାକରଣକୁ ନେଇକି ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ତ ତା ବାବଦରେ ସ୍ପଷ୍ଟୀକରଣ ଜାଣିବା ପାଇଁ ମନ୍ତ୍ରୀ ଯେହେତୁ ଅଛନ୍ତି 4.5 କୋଟି ଲୋକଙ୍କର ମନ୍ତ୍ରୀ ତ ଓଡ଼ିଶାବାସୀ ତ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ଏମ୍ଓଏ ହେଇଛି ତ ଏ ବିଷୟରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଦ୍ୱାରା ଅସୁବିଧା କରୁଛି କାହିଁକି ସେମାନେ ଭୟ କରୁଛନ୍ତି ଦେଉନାହାନ୍ତି। ନାଇଁ ଭୟ କରୁଛନ୍ତି କି ସିଏ କହିବା ପାଇଁ ବାଧ୍ୟ ବୋଲି ଆମେ ମଧ୍ୟ କହୁନୁ। ଆମେ ଅନୁରୋଧ କରିବୁ ଯେ ସାର୍ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଛୁ ସିଏ ପ୍ରତିକ୍ରିୟା ଦେଇପାରନ୍ତି ନ ଦେଇପାରନ୍ତି ସେଟା ତାଙ୍କର ବ୍ୟକ୍ତିଗତ ମତ କିନ୍ତୁ ଆମକୁ କହିପାରିଥାନ୍ତେ ଯେ ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ ବା କିଛି ସମୟ ପରେ ଆସନ୍ତୁ ମଧ୍ୟ ଆମକୁ କହିପାରିଥାନ୍ତେ। ଯେତେବେଳେ କୌଣସି ଏକ ଘଟଣା ଘଟିଛି ବା ଟ୍ୱିଟ୍ କରିଛନ୍ତି ଏଗୁଡ଼ିକ ସାଧାରଣ ପ୍ରକ୍ରିୟା ଜଣେ ସମ୍ବାଦଦାତା ହିସାବରେ ଆମେ ମଧ୍ୟ ଖବର ସଂଗ୍ରହ କରିବୁ ଯେ କ'ଣ ପ୍ରତିକ୍ରିୟା ରହୁଛି। ଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା ଜଣେ ସାମ୍ବାଦିକର। ଆମେ ମଧ୍ୟ ସେହିଭଳି ଭାବରେ ଆପଣଙ୍କ ସହିତ ଆମେ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେହି କାମ କରୁଥିଲୁ କିନ୍ତୁ ସେମିତି ବି ନ କହିବା ଆମକୁ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ ସେମିତି ବି କହିପାରିଥାନ୍ତେ ବା ତାଙ୍କର ପ୍ରତିନିଧିମାନେ ମଧ୍ୟ କହିପାରିଥାନ୍ତେ ଯେ ମ୍ୟାଡ଼ାମ୍ ଆପଣ ଟିକେ ସମୟ ରହିଯାଆନ୍ତୁ ପଦଯାତ୍ରା ସରିଯାଉ ତାପରେ ନହେଲେ ଆପଣ ପ୍ରତିକ୍ରିୟା ନେବେ। ସେମିତି କୌଣସି ପ୍ରକାର ଆଚରଣ ନଥିଲା। ଯେଭଳି ଭାବରେ ଆମେ ତାଙ୍କୁ କିଛି ମାଗିବାକୁ ଯାଇଛୁ ବା ଆମେ କୌଣସି ଅପରାଧ କରୁଛୁ ଆମେ ଯେମିତି କିଛି ଗୋଟେ ଗଣ୍ଡଗୋଳ କରିବାକୁ ଯାଉଛୁ ହୁଏତ ସେହିଭଳି ଭାବରେ ଆଚରଣ କରି ଆମକୁ ଧକ୍କା ଦେଲେ ଯାହାକି କି ଆମକୁ ବହୁତ ଆଘାତ ଲାଗିଛି ଶକ୍ତ ଆଘାତ ଲାଗିଛି ଏବଂ ଯେଉଁଭଳି ଆମେ ଅଟକି ଯାଇଥିଲୁ ଏବଂ ନିଶ୍ଚିତ ଭାବରେ ଯଦି ଆମକୁ ଶାଳୀନତା ହିସାବରେ ଆମକୁ କହିଥାନ୍ତେ ଯେ ବା ଆମକୁ ଯଦି କହିଥାନ୍ତେ ଆପଣ ପରେ ଆସନ୍ତୁ ଆମେ ଆସିଥାନ୍ତୁ ବା ଆମେ ପ୍ରତିକ୍ରିୟା ଦେବୁ ନାହିଁ ସେଟା ବି କହିଥିଲେ ଚଳିଥାନ୍ତା କିନ୍ତୁ ଯେଉଁଭଳି ଭାବରେ ଆଚରଣ କଲେ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଯାହାକି ଆମର ଯେଉଁ କାମ କରୁଛୁ ଆମର ଆମ ପ୍ରଫେସନ୍ ରହିଛି ଏବଂ ଆମର ବ୍ୟକ୍ତିଗତ ମୋତେ ବିଶେଷ କରି ବହୁତ ଆଘାତ ଲାଗିଛି କାରଣ ମୁଁ ଗୋଟେ ଝିଅ ପିଲା ଏତେ ଭିଡ଼ରେ ଜଣେ ସେ ଜାଣୁଛନ୍ତି ମନ୍ତ୍ରୀ ମଧ୍ୟ ମୁଁ ଜଣେ ଝିଅ ପିଲା ଏବଂ ତାଙ୍କ କଡ଼ରେ ଆପଣ ଦୃଶ୍ୟ ମଧ୍ୟ ଦେଖିବେ ମୁଁ ତାଙ୍କ କଡ଼ରେ ଭିଡ଼ ଭିତରେ ଯେଉଁ କୋଭିଡ୍ ନିୟମକୁ କେହି ମାନୁନାହାନ୍ତି ଏତେ ଭିଡ଼ ତତ୍ତ୍ୱେ କୋଭିଡ୍ ନିୟମକୁ ମାନି ତାଙ୍କ ସାଙ୍ଗରେ ସାଙ୍ଗରେ ଯାଇ ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ ପ୍ରତିକ୍ରିୟା ନଦେଲେ ନାହିଁ ତାଙ୍କର ବ୍ୟକ୍ତିଗତ ମତ କିନ୍ତୁ ଯେଉଁଭଳି ଭାବରେ ଆଚରଣ କଲେ ସେ ମୋତେ ବହୁତ ଦୁଃଖିତ କରିଛି।